ପିଲାମାନେ ତୁମେମାନେ ସବୁ ଜାଣିଥିବ ବର୍ତ୍ତମାନ ଦେଶରେ କୋଭିଡ-19 ବା କରୋନା ଯୋଗୁଁ ସାରା ଦେଶରେ ସ୍କୁଲ କଲେଜ ସବୁ ବନ୍ଦ ରହିଛି। ତେଣୁ ତୁମେମାନେ ସବୁ ଘରେ ଅଛ, ଏଇ ପାଠ ପଢ଼ିବାକୁ ଆସିପାରୁନ ବିଦ୍ୟାଳୟ। ସେଥିପାଇଁ ସରକାରଙ୍କ ତରଫରୁ ଅନଲାଇନରେ ପାଠ ପଢ଼ାଇବାର ବ୍ୟବସ୍ଥା କରାଯାଇଛି। ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ ବହିର ଫୁଲ କବିତା ଯୋଗୁଁ କିଛି ଅଂଶ ପଢ଼ିବା। ଆମେ ଯାହାର କବି ହେଉଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ପଣ୍ଡିତ ମୃତ୍ୟୁଞ୍ଜୟ ରଥ ସେ 1882 ମସିହାରେ ମଇ ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଅଳ୍ପ କିଛି ଦିନ ବଞ୍ଚି ରହିଥିଲେ। ତାଙ୍କ ସେହି ସମୟ ମଧ୍ୟରେ ସେହି ଅଳ୍ପ ଦିନ ମଧ୍ୟ ତାଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଥିଲା। ସେ ବିକ୍ରମବର୍ଷୀ, ମୁଦ୍ରା ରାକ୍ଷସ, ଉଚ୍ଚଗତିକ ବେଣୀ ସଂହାର ଇତ୍ୟାଦି ସଂସ୍କୃତ ନାଟକକୁ ସବୁ ଓଡ଼ିଆରେ ଅନୁବାଦ କରିଛନ୍ତି। ଅଦ୍ଭୁତ ପରିଣାମ ଉପନ୍ୟାସ ଏବଂ କର୍ମଯୋଗୀ ଗୌରୀଶଙ୍କର ସାରଳା ରଚିତ ସରଳ ଓଡ଼ିଆ ଅଭିଧାନ, ସୁଖବୋଧ ବ୍ୟାକରଣ ଇତ୍ୟାଦି ପୁସ୍ତକ ରଚନା କରି ଆମ ସାହିତ୍ୟକୁ ପରିପୃଷ୍ଟ କରିଛନ୍ତି। ତୁମେମାନେ ସବୁ ଦେଖିଥିବ, ତୁମେ ଅନେକ ଫୁଲ ସବୁ ଦେଖିଛ। ବାଡ଼ି ବଗିଚାରେ, ପାହାଡ଼ ପର୍ବତ ଉପରେ, ପୋଖରୀରେ ଅନେକ ପ୍ରକାର ଫୁଲ ସବୁ ବିଭିନ୍ନ ସ୍ଥାନରେ ଫୁଟୁଛି। ଆମ ପୃଥିବୀରେ ବିଭିନ୍ନ ଫୁଲ ଫୁଟି ସଂସାରକୁ ବହୁତ ସୁନ୍ଦର, ସରସ ସୁନ୍ଦର କରି ଗଢ଼ି ତୁଲୁଛି। ତୁମେମାନେ ସବୁ ଫୁଲକୁ ବିଭିନ୍ନ କାର୍ଯ୍ୟରେ, କେଉଁ କେଉଁ କାର୍ଯ୍ୟରେ ସବୁ ବିଭିନ୍ନ କାର୍ଯ୍ୟରେ ଲଗେଇଥାଅ। ଯେମିତି ତୁମେ ଜାଣିଛ, ଠାକୁର ପୂଜା କାମରେ ଆଉ ବାହାଘରରେ ମାଳ ତିଆରି କରିବା ପାଇଁ ବିଭିନ୍ନ କାର୍ଯ୍ୟରେ ଫୁଲ ସବୁ ବ୍ୟବହାର କରାଯାଏ। ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ଉଡ଼ାରେ, ଥାଏ ପର୍ବତେ ଜଳସ୍ଥଳରେ, ବନେ ଉପବନେ କୂଳ କନ୍ଦରେ, ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁନ୍ଦର। ଯୁବା ବାଳକ ବାସ୍ତବୀର, ମୋତେ ଦେଖିଲେ ଟିହୁନ୍ତି ଅଧୀର। ମୋତେ କେ ଗଳାରେ କେ ବା ମୁଣ୍ଡରେ, ଥୁଅନ୍ତି ନ ଦଳି କେହି ପୟରେ। ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକିଥାଏ ଜାଣଟି। ବଣା ଓଇଦାଇଁ ଆସେ ଭ୍ରମର, ଆଦରନ୍ତି ପଶୁ ପକ୍ଷୀ ସକଳ। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେବତା ସେ ଦେଖୁଥାନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନବ ଶେଷିରେ। ମୋହ ଯୋଗୁଁ ପଟ ଯାଏ ନିସ୍ତରୀ, କୀଟ ବସେ ପୁଣି ଶିରେ ସବୁରି।